ମାନେ ଶରୀରରେ ରକ୍ତର ପରିମାଣ କଣ କଣ ହେଇଯିବାଟା ସେଟା ପ୍ରାୟ ସବୁ ସ୍ତ୍ରୀ ଲୋକମାନଙ୍କ ଦେହରେ ଦେଖାଯାଉଛି। ତାପରେ ସେଥିପାଇଁ ଓଡ଼ିଶା ସରକାର କଣ କଲେ ଚିନ୍ତା କଲେ ଯେ କେମିତି ତାଙ୍କ ଦେହ ସ୍ତ୍ରୀମାନଙ୍କ ଦେହରେ ରକ୍ତହୀନତା ରୋଗ ଦେଖା ନ ଯିବ ସେମାନେ ଯେମିତି ଏଇ ରୋଗରୁ ମୁକ୍ତି ପାରିବେ ସେଇ ବିଷୟରେ ଚିନ୍ତା କଲେ। ସେଠି ଚିନ୍ତା କରିକି କଣ କଲେ ନା ପୁଷ୍ଟି ମହୋତ୍ସବ କଲେ। ବହୁତ ପ୍ରକାର ଯୋଜନା କରୁଛନ୍ତି ମମତା ଯୋଜନା ତାପରେ ଉପକାରୀ ବଗିଚା ଦଉଛନ୍ତି ହେଲା ସେଇ ଯୋଜନା ଭିତରେ ଏଇ ପୁଷ୍ଟି ମହୋତ୍ସବଟାକୁ ଯୋଡ଼ିଲେ ଯେ ସେମାନେ ସ୍ତ୍ରୀ ଲୋକମାନଙ୍କୁ ସଚେତନ କରିବା ବାଡ଼ି ବଗିଚାରେ ଯେମିତି ଜୈବିକ ସାର